हापी ओली समस्त आज हूँ मार्च मस 8 तारीख बुधवार तो आज सकाल कौन टॉप न्यूज रही चलतु देखि ना ता पूर्व समस्त चैनल को सब्सक्राइब कर पाखर थिबा ऑल बेल आइकन को दबाई दिंतु कारण जहाँ भी लेटेस्ट न्यूज रही आपण मैंने सर्वप्रथमें पाइपे परवर्त अपडेट रोच सका सतटू तीन टा पर्यंत खेलीपारे होली जारी है गाइडलाइन होली उत्सव नाँ निशा खाई मौज करुले सावधान सका सतटू तीन टा पर्यंत होब होली खेल भुवनेश्वर नजर रखिबो स्पेशल स्क्वाड और टीम 60 एथिसहित 31 स्थान में पिकेटिंग करिबो पुलिस 17 मोबाइल पेट्रोलिंग व्यवस्था कराजिबा सहित होली नदी पठा गुड़िकर सुरक्षा व्यवस्था कड़ाकड़ी करा जाइछि बोली एने सूचना देइछंती भुवनेश्वर डीसीपी प्रतीक सिंह परवर्त अपडेट रोच तातीरु मिलिबो मुक्ति होली रे भिजिबो ओडिशा कारण आज 10 तारिख पर्यंत पश्चिमाचड़ प्रभाव में राज्यर किसी स्थान में बर्षा होबार संभावना रही विशेषकर जिलागुड़ी झारसुगुड़ा सुंदरगढ़ संबलपुर देवगढ़ केन्दुझर मयूरभंज नुआपड़ा नवरंगपुर एवं कलाहांडी जिलार गोटे दुईट स्थान में हाल्का मध्यम धरण वर्षा होबार संभावना रही परवर्त अपडेट रोच होली पूर्व आसला खुशी खबर महंगा भितर शस्तार किणतु ग्यास तो देखु ग्यास दर बढ़ी जा किंतु जदि आपण माने सस्तारे गैस किनिबा चाहूंती ताले आपण जदि बजाज फाइनान्स आप्लिकेसन रु पेमेंट करुछंती गैस बुकिंग उपरे 50 टंका पर्यंत कैशबैक पाई परिबे बोली सूचना रुचि परवर्ती अपडेट रुचि आज होली सकाळ 7 रु आरंभ हेबो रंग खेल होली रे मो बस चलाचल नहीं आगुआ जारी होई गाइडलाइन एही उपलक्षे आज सकाळे राजधानी भुवनेश्वर और राउरकेला रे गोडी बनी मो बस रूट्र ऑफिशियल सोशल मीडिया हैंडल ले अपलोड होता सूचना अनुजाई सका दुई सहर से मो बस गड़बनी बोली सूचना रुचि परवर्त अपडेट रोच आज होली एसब भितर कमिश्नरेट पुलिस जारी करी होली गाइडलाइन होली उत्सव नाँ निशा खाई मौज करवा जदि योजना रखिंट तेज सावधान हो जातु कारण सबुआड़े घूरी बुलब पुलिस मदुआ रखिब कड़ा नजर एक सांबादिक सम्मेलन में एमती किसी कहते भुवनेश्वर डीसीपी प्रतीक सिंह बोली सूचना रही परवर्त अपडेट रोच डीजे हार्ट आटाक्र कारण बाहागर उत्सव में बाजुवा उच्च शब्दर म्यूजिक आम हृद स्पंदन क्षति करुच्ची नाचु नाचु चली जाऊँ जीवन बोली रिसर्च रु जमापड़ी परवर्त अपडेट रोच बहित छात्री को मिलो 6 मसर मातृत्व छुट्टी निर्देशनामा जारी कला केरल विश्वविद्यालय बोली सूचना रोच परवर्त अपडेट रोच एणिक ह्वाट्सअप ग्रुप एक्सपायरी डेट काम सर पर मन को मन हो डिलीट बोली सूचना रोच परवर्त अपडेट रोच ट्विन सिटी रे असह्य गरम बढ़ुची पारद बढ़ुची ताति तो अंशुभात को दृष्टि रखी ग्रीष्म ऋतु में अधिक सावधानता अवलंबन करने परामर्श दे स्वास्थ्य विशेषज्ञ टाण खरा समय दिन 11:30 मध्य बाहर ना जदि कौन जरूरी काम पड़े तेरे प्रचुर परिमाण में पा कि ओआरएस पी घर बाहर घर बाहर समय टोपी छता चशमा पिंधे जदि के मुंड बुलाइवा हो कि देह हाथ झिमझिम हेले संगे संगे जाकि छाई स्थान देखी विश्राम ने भेंटिलेशन नथिबा घरे वयस्क लोक कि छोट पिला रोइले अंशुवात हेबार संभावना रही तेणु से सब को अधिक सावधानता और सचेतन रहा दरकार बोली स्वास्थ्य विशेषज्ञ परवर्त अपडेट रोच केन्द्रापड़ा जाजपुर रोड बलांगीर तालचे सहर से आरंभ है एयरटेल 5G सेवा बोली सूचना रोच परवर्त अपडेट रोच रूफटॉप सोलार 120 कोटी निवेश कर जिंदल स्टेनलेस जिंदल स्टेनलेस यार जाजपुर और हिसारे कारखाना रे रूफटॉप सोलार प्रकल्प स्थापना करने लगी 120 कोटी टंका निवेश कर कारखानार विभिन्न सब फ्लोर छात और छपर उपरे सोलार पैनल स्थापना करा जिबो उभय प्रकल्पर कार्य 2024 मार्च सुधा शेष हो सूचना रही परवर्त अपडेट रोच राजधानी रे बुधवार बाजी होली समस्त मद दोकान बंद रने भुवनेश्वर अबकारी जिला पक्षर विज्ञप्ति जारी करणु भुवनेश्वर विभिन्न होटेल रेस्टोरेंट बियर बार आदि इत्यादि बंद रहा सहर समस्त भांग दोकान बंद रही सूचना रुचि अपराह 4 पर्यंत यह कटकणा लागू हो विभाग विज्ञप्ति जारी करवर्त अपडेट रुचि दोल पूर्णिमें आसला नूतन पंजिका
କ'ଣ ରହିଛି ଜାଣନ୍ତୁ। ଚଳିତ ପାଞ୍ଚିର ରାଜା ହେଉଛନ୍ତି ଶୁକ୍ର। ଚଳିତ ବର୍ଷ କୌଣସି ପାଳନୀୟ ଗ୍ରହଣ ନାହିଁ। ମେ ମାସରେ ପ୍ରବଳ ଖରା ହେବାର ସମ୍ଭାବନା ସହିତ ନଭେମ୍ବର ଡିସେମ୍ବରରେ ଝଡ଼ ବାତ୍ୟାର ସମ୍ଭାବନା ରହିଥିବା ପଣ୍ଡିତମାନେ ଆକଳନ କରିଛନ୍ତି। ସମସ୍ତ ରାଶିଚକ୍ର ଠିକ୍ ଥିବାରୁ ଆୟବ୍ୟୟ ପ୍ରାୟତଃ ସବୁ ରାଶିର ଭଲ ରହିବ, ଯାହାକି ଆଜି ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଅନୁକୂଳ ହୋଇ ନୂତନ ପଞ୍ଜିକା। ତ ପରମ୍ପରା ଅନୁଯାୟୀ ରାଜା ରାଜୁଡ଼ା ସମୟରୁ ତାଳପତ୍ର ପାଞ୍ଜିର ପ୍ରଚଳନ ହେଉଥିଲା। ପବିତ୍ର ଦୋଳ ପୂର୍ଣ୍ଣିମାରେ ଆରାଧ୍ୟ ଦେବାଦେବୀଙ୍କ ନିକଟରେ ପୂଜା ପରେ ଏହାକୁ ପାଠ କରାଯାଉଥିଲା। ଆଜି ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ପାଖରେ ଏବଂ ଅନ୍ୟ ଦେବାଦେବୀଙ୍କ ନିକଟରେ ପାଞ୍ଜିର ଅନୁକୂଳ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ତରୁଳୁଛି ଆଣ୍ଟାର୍କଟିକାର ଡୁମ୍ସ ଡେ ଗ୍ଲେସିଅର। 70 ସେଣ୍ଟିମିଟର ବୃଦ୍ଧି ପାଇବ ସମୁଦ୍ରର ଜଳସ୍ତର, ଯାହାଫଳରେ ବିଶେଷଜ୍ଞର କହିବା ଅନୁସାରେ ଡୁମ୍ସ ଡେ ଗ୍ଲେସିଅର ସମ୍ପୂର୍ଣ୍ଣ ଭାବେ ତରଳିଗଲେ ସମୁଦ୍ରର ଜଳସ୍ତର 2 ଫୁଟରୁ ଅଧିକ ବୃଦ୍ଧି ପାଇବ ବୋଲି ସୂଚନା ରହୁଛି, ଯାହାଫଳରେ ପୃଥିବୀର ଉପକୂଳବର୍ତ୍ତୀ ସହରଗୁଡ଼ିକ ସମୁଦ୍ରରେ ବିଲୀନ ହୋଇଯିବ ବୋଲି ଆଶଙ୍କା କରାଯାଉଛି। ତ ବିଶ୍ୱ ତାପମାନକୁ ରୋକିବା ପାଇଁ ତ୍ୱରିତ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ ବୋଲି ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗୋପାଳ ନୁହେଁ ପାଗଳ, ଚମକାଇ ଦେଲା ମେଡିକାଲ ବୋର୍ଡ ରିପୋର୍ଟ। କ୍ରାଇମବ୍ରାଞ୍ଚକୁ ନେଇ ଉଠିଲା ପ୍ରଶ୍ନ, ଯଦି ମେଡିକାଲ ବୋର୍ଡର ରିପୋର୍ଟ କହୁଛି ଗୋପାଳ ପାଗଳ ନୁହେଁ, ତେବେ କାହିଁକି ବେଙ୍ଗାଲୁରୁ ନେବା ପାଇଁ ଚାହୁଁଛି କ୍ରାଇମବ୍ରାଞ୍ଚ? ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କମ୍ ସମୟରେ ଟଙ୍କା ଟ୍ରାନ୍ସଫର କରିବା ପାଇଁ ପୋଷ୍ଟ ଅଫିସର 2ଟି ନୂଆ ସୁବିଧା, ଯେଉଁଥିରେ ଆପଣମାନେ ଟଙ୍କାକୁ ମାତ୍ର କେଇ ମିନିଟ୍ରେ ଅନ୍ୟ ଜଣଙ୍କ ପାଖକୁ ପଠାଇ ପାରିବେ। ଗ୍ରାହକମାନଙ୍କର ସୁବିଧାକୁ ଧ୍ୟାନରେ ରଖି ଡିପାର୍ଟମେଣ୍ଟ ତରଫରୁ ଏହି ସୁବିଧାକୁ ବାହାର କରାଯାଇଛି। ପୋଷ୍ଟ ଅଫିସର ନୂଆ ସୁବିଧା ଅନୁଯାୟୀ ଏବେ ପ୍ରତ୍ୟେକ ଖାତାଧାରକଙ୍କୁ ଏହାର ଫାଇଦା ମିଳିବ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଏ ସୁବିଧା ସମ୍ପର୍କରେ ଜାଣିନାହାନ୍ତି, ତେବେ ଶୀଘ୍ର ଜାଣିନିଅନ୍ତୁ। ତ ଯଦି ଆପଣଙ୍କ ଆକାଉଣ୍ଟ ପୋଷ୍ଟ ଅଫିସରେ ଅଛି, ତେବେ ଆପଣଙ୍କ ପାଇଁ ଜରୁରୀ ସୂଚନା, ଏହି ଖବର ଆକାଉଣ୍ଟ ହୋଲ୍ଡରକୁ ଖୁସି କରିବ। ଏବେ ପୋଷ୍ଟ ଅଫିସର ଆକାଉଣ୍ଟଧାରୀ ଇଲେକ୍ଟ୍ରୋନିକ୍ ଫଣ୍ଡକୁ ଟ୍ରାନ୍ସଫର କରିପାରିବେ। ବିଭାଗ ତରଫରୁ ଜାରି ହୋଇଥିବା ସର୍କୁଲାର ଅନୁଯାୟୀ ପୋଷ୍ଟ ଅଫିସ ତରଫରୁ NEFT ଓ RTGSର ସୁବିଧା ଆରମ୍ଭ କରାଯାଇଥିବା ସୂଚନା ରହିଛି, ଯାହାଫଳରେ ପୋଷ୍ଟ ଅଫିସରେ ମଧ୍ୟ ଆପଣମାନେ ଅନଲାଇନ୍ରେ ଟ୍ରାନ୍ସଫର କରିପାରିବେ। NEFTରେ ଟଙ୍କା ଟ୍ରାନ୍ସଫର କରିବାର ଲିମିଟ୍ ନାହିଁ, କିନ୍ତୁ RTGSରେ ଗୋଟେ ଥରରେ ମିନିମମ୍ 2 ଲକ୍ଷ ଟଙ୍କା ଟ୍ରାନ୍ସଫର କରିପାରିବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, PPF ଓ ସୁକନ୍ୟା ସମୃଦ୍ଧି ଯୋଜନା ମଧ୍ୟରୁ କେଉଁଠି ମିଳେ ଅଧିକ ଫାଇଦା? ଆଜି ସମସ୍ତ ଡିଟେଲ୍ସ ଜାଣନ୍ତୁ। ସୁକନ୍ୟା ସମୃଦ୍ଧି ଯୋଜନା ଏବଂ ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ଭଳି 2ଟି ଫଣ୍ଡରେ ଟଙ୍କା ନିବେଶ କରିବା ସୁରକ୍ଷିତ। ଏହି 2ଟି ସ୍କିମ୍ରେ ପିଲାଙ୍କ ପାଇଁ ସଞ୍ଚୟ କରାଯାଏ। ସବୁଠାରୁ ବଡ଼ କାରଣ ହେଉଛି ଏଥିରେ ଭଲ ରିଟର୍ନ ମଧ୍ୟ ମିଳିଥାଏ, କିନ୍ତୁ ଅନେକ ଏ 2ଟି ସ୍କିମ୍ ଦେଖି ଜାଣିପାରନ୍ତି ନାହିଁ ଯେ କେଉଁ ସ୍କିମ୍ରେ ପ୍ରକୃତରେ ଭଲ। ଆପଣ ବି ଏ 2ଟି ସ୍କିମ୍କୁ ନେଇ କନଫ୍ୟୁଜ୍ ଅଛନ୍ତି କି? ତେବେ ଆଉ ଚିନ୍ତା କରନ୍ତୁ ନାହିଁ, ଆଜି ଆମେ ଆପଣଙ୍କୁ ଏହି 2ଟି ସ୍କିମ୍ ମଧ୍ୟରୁ କେଉଁଠି ଭଲ ତାହା ବିଷୟରେ କହିବୁ। ଆମେ ଆପଣଙ୍କୁ ସରକାରଙ୍କର ପ୍ରତ୍ୟେକ ସ୍କିମ୍ ସମ୍ପର୍କରେ ଆଗରୁ କହିଆସିଛୁ, ତେବେ ସବୁଠାରୁ ବେଷ୍ଟ ଖୋଜିବା ସମୟରେ ଟିକିଏ ଦ୍ୱନ୍ଦ୍ୱ ଆସିପାରେ। ତ ଦେଖନ୍ତୁ, ସୁକନ୍ୟା ସମୃଦ୍ଧି ଯୋଜନା କେନ୍ଦ୍ର ସରକାରଙ୍କର ଲୋକପ୍ରିୟ ସ୍କିମ୍। ଏଥିରେ ଆପଣମାନେ ନିଜ ଝିଅଙ୍କ ନାମରେ ଟଙ୍କା ନିବେଶ କରିପାରିବେ। ହେଲେ PPF ସ୍କିମ୍ରେ ଆପଣମାନେ ଯେକୌଣସି ପିଲାଙ୍କ ନାମରେ, ଝିଅ ହଉ ପୁଅ ହଉ, ସମସ୍ତଙ୍କ ନାମରେ ଟଙ୍କା ନିବେଶ କରିପାରିବେ। ପବ୍ଲିକ୍ ପ୍ରୋଭିଡେଣ୍ଟ ପାଣ୍ଠି ଉପରେ ବର୍ତ୍ତମାନର ସୁଧହାର ହେଉଛି 7.1%। ଏଥିସହିତ ସୁକନ୍ୟା ସମୃଦ୍ଧି ଯୋଜନାରେ 7.6%ର ସୁଧ ମିଳୁଛି, କିନ୍ତୁ ରିସର୍ଚ୍ଚରଙ୍କର ସୂଚନା ଅନୁଯାୟୀ ଆପଣମାନେ ଉଭୟ ଯୋଜନାରେ ବିନିଯୋଗ କରିପାରିବେ, କୌଣସି ଅସୁବିଧା ନାହିଁ। ଯେଉଁ ଯୋଜନାରେ କଲେ ବି ଆପଣଙ୍କୁ ଭଲ ରିଟର୍ନ ମିଳିବ। PPFରେ 15 ବର୍ଷର ଲକ୍ଇନ୍ ଅବଧି ରହିଛି। 15 ବର୍ଷ ପରେ ଆପଣମାନେ ଚାହିଁଲେ ଯଦି ଆହୁରି ମାନେ ଅଧିକା ବର୍ଷ ପଇସା ରଖିବା ପାଇଁ ଚାହୁଁଛନ୍ତି, ତାହେଲେ 5 ବର୍ଷ ଆହୁରି ପର୍ଯ୍ୟନ୍ତ ଆପଣମାନେ ବଢ଼େଇ ପାରିବେ। ଓକେ, ତ ଆପଣମାନେ ଏଥିରେ ବର୍ଷକୁ ହାଷ୍ଟ 1.5 ବା 150,000 ଟଙ୍କା ପର୍ଯ୍ୟନ୍ତ ଇନଭେଷ୍ଟ କରିପାରିବେ। ସର୍ବନିମ୍ନ ହେଉଛି 500 ଟଙ୍କା ଆଉ ସର୍ବାଧିକ ହେଉଛି 1.5 ଲକ୍ଷ ଟଙ୍କା। ତ ସେହିପରି ସୁକନ୍ୟା ସମୃଦ୍ଧି ଯୋଜନାରେ ଆପଣମାନେ 250 ଟଙ୍କା ସର୍ବନିମ୍ନ, ସର୍ବାଧିକ ହେଉଛି 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନିଯୋଗ କରିପାରିବେ। ତେଣୁ ଆପଣଙ୍କ ହିସାବରେ ଯଦି ଆପଣଙ୍କର ଝିଅ ଅଛନ୍ତି, ତାହେଲେ ସୁକନ୍ୟା ସମୃଦ୍ଧି ଯୋଜନା ଇଜ୍ ଦ ବେଷ୍ଟ।
ଯଦି ଆପଣଙ୍କର ପୁଅ ଅଛନ୍ତି ତାହେଲେ PPFରେ ଆପଣମାନେ ଯଦି ଇନଭେଷ୍ଟ କରୁଛନ୍ତି 15 ବର୍ଷ ପରେ ଆପଣଙ୍କୁ ଭଲ ରିଟର୍ଣ୍ଣ ମିଳିପାରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଣିକି ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପରିବେଷଣ ହେବନି, ଦି ଅର୍ଥ ବୋଧକ ସଂଳାପ କହିପାରିବେନି କଳାକାର, ମାର୍ଜିତ ହେବ ସେମାନଙ୍କର ଅଭିନୟ, ମେଲୋଡ଼ି କିମ୍ବା ନାଟକ ପରିବେଷଣ ସମୟରେ କଳାକାର ଓଡ଼ିଶାର ଗୌରବମୟ ସଂସ୍କୃତିକୁ ସମ୍ମାନ ଜଣାଇବେ, କଦର୍ଯ୍ୟ ରୂପରେ ସଂସ୍କୃତିକୁ ପରିପ୍ରକାଶ କରିପାରିବେ ନାହିଁ ବୋଲି ସୂଚନା ରହୁଛି। ଯାତ୍ରାରେ ବଢ଼ୁଥିବା ଅଶ୍ଳୀଳତାକୁ ଦୃଷ୍ଟିରେ ରଖି ଏଭଳି କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ଓଡ଼ିଶା ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଗତକାଲି ସମସ୍ତ ଜିଲ୍ଲାପାଳ ଓ ଆରକ୍ଷୀ ଅଧିକ୍ଷକଙ୍କୁ ଚିଠି ଲେଖାଯାଇ ନିୟମ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ 1000ରୁ ଅଧିକ ପଦବୀ ଆସିଛି। ତ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି ଅଫିସିଆଲ ୱେବସାଇଟ୍ ରହିଛି www.oav.edu.in ସାଇଟ୍କୁ ଯାଇକି ଆବେଦନ କରିପାରିବେ। ଆପଣଙ୍କର ମାର୍ଚ୍ଚ 7 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି, ଯେଉଁଟା April 6 ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯୁବକଙ୍କୁ କେନ୍ଦ୍ର ସରକାରଙ୍କର ହୋଲି ଉପହାର, 5369 ନିଯୁକ୍ତି ବିଜ୍ଞପ୍ତି ଜାରି। ତ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି SSCର ଅଫିସିଆଲ ୱେବସାଇଟ୍ରେ ଯାଇକି ଆବେଦନ କରିପାରିବେ। ଆବେଦନ 6 ମାର୍ଚ୍ଚରୁ ଆରମ୍ଭ ହୋଇଛି, ଶେଷ ତାରିଖ ରହୁଛି March 27। ପରବର୍ତ୍ତୀ ଅପଡେଟ୍ ରହୁଛି, ପେଟ୍ରୋଲ ଡିଜେଲର ଦରଦାମ ବୃଦ୍ଧି ଦେଶବାସୀଙ୍କୁ ହନ୍ତସନ୍ତ କରିଚାଲିଛି। ବର୍ତ୍ତମାନ ଆଉ ଏକ ଅତ୍ୟାବଶ୍ୟକ ସମ୍ବଳ ଉପରେ ହେବ ମହଙ୍ଗା ମାଡ଼, ହୋଲି ପରେ ଦେଶବାସୀଙ୍କୁ ଇଲେକ୍ଟ୍ରିସିଟି ଉପରେ ମଧ୍ୟ ଏକ ଝଟକା ଦେବେ ସରକାର। ରାଜ୍ୟରେ ବିଜୁଳି ଦର ବୃଦ୍ଧି ପାଇବା ନେଇ ପୂର୍ବାନୁମାନ କରାଯାଉଛି। ଏନେଇ ଝାଡ଼ଖଣ୍ଡ ବିଜୁଳି ବିତରଣ ନଗର ଲିମିଟେଡ୍ ବିଜୁଳି ଦାମରେ 20% ବୃଦ୍ଧି ପାଇଁ ପ୍ରସ୍ତାବ ଦେଇଥିଲେ, ଯାହାକୁ ସରକାର ଗ୍ରହଣ କରିନେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚଳିତ ବର୍ଷ ଦେଶରେ ଗହମ ମୂଲ୍ୟ ବଢ଼ିବାରେ ଲାଗିଥିଲା, ସରକାର ଏହାକୁ ନିୟନ୍ତ୍ରଣ କରିବା ପାଇଁ ଗୋଦାମରେ ରଖିଥିବା ଗହମକୁ ବଜାରକୁ ବାହାର କରିଥିଲେ। ଦେଶରେ ଆଗକୁ ତାପମାତ୍ରା ବଢ଼ିବ ବୋଲି ବୈଜ୍ଞାନିକମାନେ କହୁଥିବାରୁ ଗହମ ଦର ବଢ଼ିବାର ସମ୍ଭାବନା ରହିଛି। କୁହାଯାଉଛି ଯେ ତାପମାତ୍ରା ବଢ଼ିବା କାରଣରୁ ଫସଲ ନଷ୍ଟ ହୋଇଯାଏ, ହେଲେ ଏଥର ତାପମାତ୍ରା ଗହମ ଫସଲରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ସୂଚନା ମିଳିଛି। ବର୍ତ୍ତମାନ IMDର ପୂର୍ବାନୁମାନ ଅନୁଯାୟୀ ଏଥର ତାପମାତ୍ରା ଗହମ ଫସଲକୁ ନଷ୍ଟ କରିବ ନାହିଁ। ଏହି ସମୟରେ 10 ବର୍ଷର ହାରାହାରି ତାପମାତ୍ରା ଠାରୁ ଟିକିଏ ଅଧିକ ରହିବ, ହେଲେ ଏହା ଫସଲକୁ କ୍ଷତି ପହଞ୍ଚାଇବ ନାହିଁ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦ୍ରାପଡ଼ାରେ 964 ପୋଷ୍ଟରେ ନିଯୁକ୍ତି ସୁଯୋଗ। ତ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି କେନ୍ଦ୍ରାପଡ଼ାର ଅଫିସିଆଲ ୱେବସାଇଟ୍ kendrapada.nic.in ସାଇଟ୍ରେ ଯାଇକି ଆବେଦନ କରିପାରିବେ। ତ March 2 ଆବେଦନ ଆରମ୍ଭ ହୋଇଯାଇଛି, 15 ତାରିଖ ମଧ୍ୟରେ ଆବେଦନ କରିବା ପାଇଁ ପରାମର୍ଶ ଦିଆଯାଇଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା, ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବାକୁ ଚାହୁଁଛନ୍ତି, ସବୁଠାରୁ ବହୁତ ବଡ଼ ଆପ୍ଲିକେସନ୍ ରହିଛି ଅପଷ୍ଟକ୍ ଆପ୍ଲିକେସନ୍, ଯେଉଁଠି ପ୍ରତି ରେଫର 200 ଟଙ୍କା ମିଳିବ। ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଡାଉନଲୋଡ଼ କରିକି ପଇସା କମାନ୍ତୁ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ।